ଜୟ ଜଗନ୍ନାଥ। ସମସ୍ତ ଶ୍ରୋତା, ବକ୍ତା, କର୍ମକର୍ତ୍ତା ତଥା କବି କବୟିତ୍ରୀ ବନ୍ଧୁମାନଙ୍କୁ ମୋର ଶବ୍ଦ ପ୍ରଣାମ ତଥା ଶୁଭେଚ୍ଛା, ଶୁଭକାମନା। ମୁଁ ଡକ୍ଟର ସୁକାନ୍ତି ତ୍ରିପାଠୀ ଭୁବନେଶ୍ୱରରୁ କହୁଛି। ମୋର ସ୍ୱରଚିତ କବିତା "ଶିଶୁ ଆମ ଭବିଷ୍ୟତ"। ଆସନ୍ତୁ ଶୁଣିବା। ଏ ଦେଶର ଶିଶୁ ଆଗାମୀ ସପନ, ଏ ଦେଶର ଶିଶୁ ଆଗାମୀ ସପନ, ଆଗାମୀ କିରଣ ଯାତା। ଶିଶୁଙ୍କୁ ଶିଶୁଙ୍କୁ ପାଳନ, ଶିଶୁଙ୍କୁ ଯତନ କରୁଥିବା ଅନୁକ୍ଷଣ। ଶିଶୁଙ୍କ ହସରେ ହସିବ ଏ ଦେଶ, ଶିଶୁ ଦେଶ କର୍ଣ୍ଣଧାର। ଦେଶର ଉନ୍ନତି, ଦେଶର ପ୍ରଗତି, ଅବଦାନ ଶିଶୁଙ୍କର, ଅବଦାନ ଶିଶୁଙ୍କର। ଶିଶୁ ହସୁଥିଲେ ଫୁଲ ବଗିଚାରେ, ଶିଶୁ ହସୁଥିଲେ ଫୁଲ ବଗିଚାରେ, ଘୁରି ବୁଲେ ପ୍ରଜାପତି। ଖେଳୁଥିଲେ ଘରେ ଏକାକାର ହୁଏ, ଖେଳୁଥିଲେ ଘରେ ଏକାକାର ହୁଏ, ଦିନ ସହ ପରା ରାତି। ଏ ଦେଶର ଶିଶୁ ଆଗାମୀ ସପନ, ଆଗାମୀ କିରଣ ଜ୍ଞାତା। ଶିଶୁଙ୍କୁ ପାଳନ, ଶିଶୁଙ୍କୁ ଯତନ କରୁଥିବା ଅନୁକ୍ଷଣ। ପାଠ ବି ପଢ଼ିବ, ଦେଶ ବି ଗଢ଼ିବ, ପାଠ ବି ପଢ଼ିବ, ଦେଶ ବି ଗଢ଼ିବ, ଶିଶୁ ଆମ ଭବିଷ୍ୟତ। ଶିଶୁ ପାଇଁ ସିନା ଈଶ୍ୱରଙ୍କ ସୃଷ୍ଟି, ଶିଶୁ ଆମ ପରିଚୟ। ଉତ୍ତମ ସଂସ୍କାର ପାଇଥିଲେ ଶିଶୁ ଅମଣିଷ ହେବେ ନାହିଁ, ଅମଣିଷ ହେବେ ନାହିଁ। କଞ୍ଚା ମାଟି ପରି କୋମଳ ଶରୀର, କଞ୍ଚା ମାଟି ପରି କୋମଳ ଶରୀର, ହସି ଉଠୁଥାଏ ମହି, ହସି ଉଠୁଥାଏ ମହି। ଶିଶୁ ଥିଲେ ଦିନେ ଧ୍ରୁବ ପ୍ରହ୍ଲାଦ, ଶିଶୁ ଥିଲେ ଦିନେ ଧ୍ରୁବ ପ୍ରହ୍ଲାଦ, ସଭିଏଁ ଆଜି ଝୁରନ୍ତି। ଶିଶୁର ହସରେ ଦୁନିଆ ଯେ ହସେ, ଶିଶୁର ହସରେ ଦୁନିଆ ଯେ ହସେ, ଚାଚା ନେହେରୁ କହନ୍ତି। ଆଜି ଯିଏ ଛୋଟ ଶିଶୁଟିଏ ଅଛି, ଆଜି ଯିଏ ଛୋଟ ଶିଶୁଟିଏ ଅଛି, କାଲି ହେବ ନାଗରିକ। ଅବହେଳା କେବେ କରିବା ନାହିଁ, ଅବହେଳା କେବେ କରିବା ନାହିଁ, ଶିଶୁ ଆମ ଭବିଷ୍ୟତ, ଶିଶୁ ଆମ ଭବିଷ୍ୟତ। ଧନ୍ୟବାଦ। ଜୟ ଜଗନ୍ନାଥ।